ଗୁଡ୍ ଆଫ୍ଟରନୁନ୍। ମୁଁ ଆଜି ଆପଣଙ୍କୁ ଗୋଟେ ମୁଁ କହିଥିଲି ଆପଣ ସବୁଦିନ କିଛି କିଛି ଭେରାଇଟି ଭିଡ଼ିଓ ଦେଖିବାକୁ ଯିବି ଦେଖେଇବି। ତ ଆଜି ଗୋଟେ କ୍ରିକେଟ୍ ମ୍ୟାଚ୍, ଏଠି ଫ୍ରେଣ୍ଡଲି କ୍ରିକେଟ୍ ମ୍ୟାଚ୍ ଏଠି ଅନୁଷ୍ଠିତ ହେଉଛି କୋଲାବିର ବିଶାଖାପାଟନା ଭିତରେ। ତ ସେ ମ୍ୟାଚ୍ରେ କିଛି ଲାଇଭ୍ କିଛି ସମୟ କି ସମ୍ୟକ୍ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି। ଟେକ୍ ଏ ଲୁକ୍ ଆଣ୍ଡ ଏନ୍ଜୟ। ಯಾರ ತಂದ ಬರ್ತಾ ಇರ್ತಿದ್ಯಾ?